ପୁଣି ଲଜ୍ଜା ଥମନେ ଦୁଷ୍କର୍ମ ଭଳି ଲଜ୍ଜାଜନକ ଘଟଣା। ଅପହରଣ ପରେ ଦୁଷ୍କର୍ମର ଶିକାର ହେଲେ ଜଣେ ନାବାଳିକା। ଥାନାରେ ଅଭିଯୋଗ ପରେ ଦୁଷ୍କର୍ମ ଅଭିଯୁକ୍ତ ପୁଲିସ ହାତରେ ଗିରଫ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ମୁରୁଡ଼ା ଥାନା ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ଜଣେ ଆଦିବାସୀ ନାବାଳିକାଙ୍କୁ ଗତ 10 ତାରିଖରେ ଅପହରଣ କରାଯାଇଥିବା ନେଇ ତାଙ୍କ ଭାଇ 12 ତାରିଖ ମୁରୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଭିତ୍ତିରେ ମୁରୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଅନୁସନ୍ଧାନ ଜାରି ରଖି ରାସ ଗୋବିନ୍ଦପୁର ଥାନା ଅଧୀନ ବାଛିରିପାଳ ଗ୍ରାମରୁ ମାହାଟୁଡୁଙ୍କ ଘରୁ ଅପହୃତ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ତେବେ ଉଦ୍ଧାର କରିବା ପରେ ବାରିପଦା ପିଆରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନାବାଳିକାଙ୍କୁ ଭର୍ତ୍ତି କରାଯାଇ ଏବେ ଚିକିତ୍ସା କରାଯାଉଛି। ତେବେ ପୀଡ଼ିତାର ଭାଇ ଗୋପାଳ ସୋରେନ୍ ଦାବି କରିଛନ୍ତି ଅଭିଯୁକ୍ତକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଇ ଫାଶୀ ଦିଆଯାଉ। ତେବେ ବୟାନ ରେକର୍ଡ କରାଯିବା ପରେ ଅପହରଣ ମାମଲା ଦୁଷ୍କର୍ମ ମାମଲାକୁ ପରିବର୍ତ୍ତନ ହୋଇଛି। ମୁରୁଡ଼ା ଥାନା ଅଧିକାରୀ ଅଭିଯୁକ୍ତ ଝିଙ୍କିରିଆ ଗ୍ରାମର କାଳିଚରଣ ଉରଫ ସପନଗିରିକୁ ଗିରଫ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ପରୀକ୍ଷା ହୋଇନଥିବା ବେଳେ ଡାକ୍ତରୀ ପରୀକ୍ଷା ସରିବା ପରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଗୋପାଳ ସରାନ ଭାଇ, କ'ଣ ହେଇଥିଲା ଭାଇ? ଯେଉଁ ଭଉଣୀଙ୍କ ଉପରେ ଗୋଟେ ଅତ୍ୟାଚାର ହେଇଛି, ଇଏ ହେଇଛି, ପିନା ପିଇଲା, କ'ଣ ସେ ଘଟଣା ନେଇ? ସାର୍, ସେ ନିଖୋଜ ହେଇଥିଲେ 10 ତାରିଖ ଦିନ ରାତି 7ଟା ବେଳେ। ନେଇକି କ'ଣ କେଉଁଠି ଘଟଣାର କେସ୍ ଦେଇଥିଲେ ସାର୍? ଥାନାରେ ଆମେ ନିଖୋଜ ହେଇଛୁ ବୋଲି ଗୋଟେ ଲିଖିତ ଆକାରରେ ଦେଇଥିଲୁ। ତାପରେ ସାର୍ ଯାଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ସାର୍, ଆମେ ତ କିଛି ତଥ୍ୟ କିଛି ସୁରାଗ ଦେଇପାରିଲୁନୁ, ସେଥିପାଇଁ ଟିକେ ପରେ ସନ୍ଧାନ ମିଳିଲା। ଯେତେବେଳେ ଟିକେ ସୁରାଗ ମିଳିଲା, ତାପରେ ଆମେ ମଧ୍ୟ ଶୁଣିବାକୁ ପାଇଲୁ ଏବଂ ସାର୍ ମଧ୍ୟ ଶୁଣିବାକୁ ପାଇଲେ ଏବଂ ଯାଇକି ଆମେ ଆଣିଲୁ ଭଉଣୀକୁ। ସାର୍, 14 ନା 15 ଏଇ ଭିତରେ ଆଣିଲେ। ପରେ ତ ସାର୍ ଜାଣିବାକୁ ପାଇଲି କାଳିଆଗିରି ସେ ନେଇଥିଲେ ବୋଲି। ହଁ, ଆଗରୁ ସାର୍ ଆମେ ଲିଖିତ ଆକାରରେ ସେଇଟା ଯାହା ଦେଇଛୁ, ଆଉ ତାପରେ ଏବେ ଡାକ୍ତରୀ ମାଇନା ହେଉଛି। କ'ଣ ନ୍ୟାୟ ଦରକାର ଆପଣଙ୍କ ଭଉଣୀଙ୍କର? ଯେହେତୁ ଏଭଳି ଦୁର୍ଘଟଣା ଅଭିଯୁକ୍ତ କରିଛି, କ'ଣ ନ୍ୟାୟ ଦରକାର ଆପଣଙ୍କ? ନ୍ୟାୟ ତ ନିହାତି ଦୋଷୀ ଦଣ୍ଡ ପାଇବା ଦରକାର। କ'ଣ ହେବା ଦରକାର? ଫାଶୀ ହେବା ଦରକାର, ନିହାତି ଫାଶୀ ହେବା ଦରକାର। ଯେତିକି ତାର ଦଣ୍ଡ ବିଧାନ ଅଛି ସେତିକି ପାଇବା ଦରକାର ନିହାତି। ପୋଲିସ ଆପଣଙ୍କୁ କଭର କରୁଛି ନା? ସେମିତି ତ ସେ ତ ତାର କାମ କାମ ଚଲେଇଛି। କିନ୍ତୁ ଦୀର୍ଘ ଦେଖନ୍ତୁ, ଆପଣଙ୍କ ଭଉଣୀ କେସ୍ ଦେଲେ 10 ତାରିଖ ଦିନ ଏବଂ ସେମାନେ ପାଇଲେ 5 ତାରିଖ, ଇଏ ହେଉଛି 5-7 ଦିନ ମଝିରେ ଗତିଗଲା। ତେଣୁ ଏସବୁ ବିତିଗଲା ମଧ୍ୟରେ ସେ ପୋଲିସ ନିଶ୍ଚିତ ଭାବରେ ଦୁର୍ବଳ କାମ କରୁଛି। ଯଦି ଷ୍ଟ୍ରଙ୍ଗଲି କାମ କରିଥାନ୍ତା, ସେ ତ ଗୋଟେ ଦିନେ 2 ଦିନ ଭିତରେ କାମ କରିପାରିଥାନ୍ତା। ସାର୍, ସେ ତ କହିଲେ, ପୋଲିସ କହିଲେ ଯେ ଟିକେ ଆମକୁ ସୁରାଗ, ସେ ଆମେ ଯେହେତୁ କିଛି ସୁରାଗ ଆମେ ଦେଇପାରିଲୁନୁ ସେଥିପାଇଁ ଟିକେ ଲେଟ୍ ହେଲା। ସେ କହିଲେ ଟିକେ ଆମକୁ ସୁରାଗ ଦରକାର, ଆମେ ଯଥାଶୀଘ୍ର ଆମେ ଖୋଜି ବାହାର କରିବୁ। ଠିକ୍ ଅଛି, ନା ସେ ତ ମନା ତ କରୁନାହାନ୍ତି। ତ ଏବେ ହସ୍ପିଟାଲର କ'ଣ କାମ ଅଛି, ଏବେ ଆମେ ଟିକେ କ'ଣ କାମ ପାଇଁ କ'ଣ କାମ ପାଇଁ ଏଠି ହସ୍ପିଟାଲର କାମ ଅଛି, ଆଉ ସେ ମେଡିକାଲ ଟେଷ୍ଟରେ ମନା କରୁଥିଲେ ତ? ନା ନା। ଆଉ କ'ଣ କହୁଥିଲେ ଆପଣ? ଆପଣ କାହିଁକି ଦେଉଥିଲେ ବାରିପଦାରୁ ଏଠୁ ହସ୍ପିଟାଲରୁ ଗଲେ, ଆପଣ ମେନଗେଟ୍ ପହଞ୍ଚିଗଲେ, ଆପଣ ପ୍ରପର୍ କହିପାରିଥାନ୍ତେ ଆପଣଙ୍କ ଭଉଣୀର ନ୍ୟାୟ ପାଇଁ ଦରକାର ଥିଲା। ସାର୍, ଆଉ ଡରୁଛନ୍ତି କି ଆପଣ? ଆଉ ପୋଲିସ ବାଲା କିଛି ଧମକଉଛନ୍ତି, ଡରଉଛନ୍ତି? ନା ନା, ପୋଲିସ ବାଲା କାହିଁ ଆମକୁ ଡରେଇବେ? ଆଉ ଆପଣ ଦେଉନଥିଲେ, ଡରୁଥିଲେ ଆପଣଙ୍କୁ? ଯେହେତୁ ଆମେ ସାର୍ଙ୍କ ସେମାନେ ପଠେଇଥିଲେ ସେଇଭଳି ତାଙ୍କରି ସାଙ୍ଗରେ ଆମେ ରହୁଥିଲୁ ଆଉ। ମୟୂରଭଞ୍ଜର ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।